ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି କି ଆପଣ ଯେପରି ରେସିଡ଼େଣ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ କିମ୍ବା କାଷ୍ଟ ସାର୍ଟିଫିକେଟ୍ ଯଦି ବାହାର କରିବାକୁ ଚାହୁଁଛନ୍ତି ତ ଅନଲାଇନ୍ରେ କିପରି ବାହାର କରିପାରିବେ। ତ ଆପଣଙ୍କ ନିଜ ମୋବାଇଲ୍ରେ ଯଦି ଚାହୁଁଛନ୍ତି ଆପଣ ବାହାର କରିପାରିବେ, ଯାହାକି 2 ମିନିଟ୍ର କାମ ହେଲେ ହିଁ ଆପଣ କରିପାରିବେ। କୌଣସି RI ପାଖକୁ, ତହସିଲଦାର ପାଖକୁ ଆପଣ ଯିବାକୁ ପଡ଼ିବ ନାହିଁ, କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ କିପରି ବାହାର କରିବେ, ତା ସହିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣଙ୍କୁ କ'ଣ କରିବେ, ଡେସ୍କ୍ରିପ୍ସନ୍ ଲିଙ୍କ୍ ଆସିବେ, ଏଇଟା ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟ୍କି ଆସିବେ, ଏପରି ଇଣ୍ଟରଫେସ୍ ଆସିବ। ତ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିନେବେ। ତ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଦେଖିପାରିବେ ରେସିଡ଼େଣ୍ଟ ଲେଖାହେଇଛି, ଇନକମ୍ ସାର୍ଟିଫିକେଟ୍ ଲେଖାହେଇଛି। ତ ଏଠାରେ ଆପଣ ଯେଉଁ ସାର୍ଟିଫିକେଟ୍ ଚାହୁଁଛନ୍ତି ତ ଆପଣ ବାହାର କରିବେ। ଏଠି କାଷ୍ଟ ସାର୍ଟିଫିକେଟ୍ ବି ତଳେ ଅଛି ଦେଖିପାରୁଥିବେ, ତା ସହିତ ଏଠାରେ ମୁଁ ରେସିଡ଼େଣ୍ଟ କିମ୍ବା ଇନକମ୍ ଯଦି ବାହାର କରିବାକୁ ଚାହୁଁଛନ୍ତି କରିପାରିବେ। ବଟ୍ ମୁଁ ଯେପରି ଚାହୁଁଛି ରେସିଡ଼େଣ୍ଟ ବାହାର କରିବେ, ରେସିଡ଼େଣ୍ଟରେ କ୍ଲିକ୍ କରିନେବି। ରେସିଡ଼େଣ୍ଟରେ କ୍ଲିକ୍ କଲା ପରେ ପ୍ରଥମତଃ ଆପଣ ରେଜିଷ୍ଟର କରିବାକୁ ପଡ଼ିବ। ତ ତଳେ ଆପଣଙ୍କୁ ଲେଖାହେଇଛି କି ଆକାଉଣ୍ଟ ଟୁ ଡୋଣ୍ଟ ହ୍ୟାଭ୍ ୟୋ ରେଜିଷ୍ଟର, ଯାହାକି ରେଜିଷ୍ଟର ପ୍ରଥମ କରିବାକୁ ପଡ଼ିବ, ତା'ପରେ ହିଁ ଲଗ୍ଇନ୍ କରିପାରିବେ। ତ ଏଠି ପ୍ରଥମେ ଆମେ ରେଜିଷ୍ଟରରେ କ୍ଲିକ୍ କରିବା। ରେଜିଷ୍ଟ୍ରେସନ ଯେପରି କ୍ଲିକ୍ କରୁଛନ୍ତି ତ ଏପରି କିଛି ଇଣ୍ଟରଫେସ୍ ଆପଣଙ୍କୁ ଆସିଯିବ। ତ ଏଠାରେ ଆପଣ କ'ଣ କରିବେ ନା, ଏଠାରେ ଦେଖିପାରିବେ ପ୍ରଥମେ ଆପଣ ନାମଟିଏ ଦେବେ, ତ ଫୁଲ୍ ନେମ୍ ଦେବେ, ଇମେଲ୍ ଆଡ୍ରେସ୍ ଦେବେ, ମୋବାଇଲ୍ ନମ୍ବର ଦେବେ ଏବଂ ଆପଣ ପାସୱାର୍ଡ଼ ଦେବେ। ଯାହା ପାସୱାର୍ଡ଼ ଦେବେ 8ଟି ଅଙ୍କର ଦେବେ, ଯାହାକି ଏଠି ବଡ଼ ଅକ୍ଷର ରହିବ, ଛୋଟ ଅକ୍ଷର ରହିବ, ସଂଖ୍ୟା ରହିବ। ଯେପରି ଧରନ୍ତୁ ଆପଣ ଲେଖିଲେ ABCD @123, ଏଇଠି ଏହିପରି ଆପଣଙ୍କ ଗୋଟିଏ ବଡ଼ ରହିବ, ଛୋଟ ରହିବ, ଅକ୍ଷର ରହିବ, ସଂଖ୍ୟା ରହିବ ଏବଂ @ ଦେଇକି ଆପଣ ଯାହାକି ପାସୱାର୍ଡ଼ଟି ସିଲେକ୍ଟ କରିନେବେ। ମୁଁ ଡିଟେଲ୍ସ ଯାହାକି ଏଠାରେ ସିଲେକ୍ଟ କରିନେଉଛି, ପ୍ରଥମ ତ ନାଁ ଯାହା ଆପଣ ଦେଇଦେବେ, ତା ସହିତ ଗୋଟେ ଇମେଲ୍ ଦେଇଦେବେ ଆପଣଙ୍କର, ତ ମୋବାଇଲ୍ ନମ୍ବରରେ ପାସୱାର୍ଡ଼ ଦେଇକି ଏଠାରେ ତଳେ ସିଲେକ୍ଟ କରିବେ ଆପଣ ଷ୍ଟେଟ୍। ଷ୍ଟେଟ୍ କ'ଣ ନା, ଆପଣଙ୍କ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କଲା ପରେ କ୍ୟାପଚର୍ ଏଠାରେ ସିଲେକ୍ଟ କରି କ୍ୟାପଚର୍ ପକେଇ ନେବେ। ମୁଁ କ୍ୟାପଚର୍ ପକେଇ ନେଲା ପରେ ମୁଁ ସବୁ ଭ୍ୟାଲିଡ଼ କରିକି ଆପଣଙ୍କୁ ଦେଖାଇ ଦେଉଛି। ଭ୍ୟାଲିଡ଼ିଟିରେ କ୍ଲିକ୍ କଲା ପରେ ଏପରି କିଛି ଇଣ୍ଟରଫେସ୍ ଆସିବ, ଏଟା ଇମେଲ୍କୁ ଆପଣଙ୍କୁ ଗୋଟିଏ OTP ଯାଇଥିବ ଏବଂ ମୋବାଇଲ୍ ନମ୍ବରକୁ ଗୋଟିଏ OTP ଯାଇଥିବ। ଯେପରି ମୁଁ ଚେକ୍ କରିଦେଲି, ତ ଦେଇଦେଲା ପରେ ଏଠାକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ସବମିଟ୍ ଅପ୍ସନ୍ କି, ତ ଦେଇଦେଲା ପରେ ଏଠାରେ ଆପଣଙ୍କୁ ଯାହାକି ଏପରି କିଛି ଇଣ୍ଟରଫେସ୍ ରେଜିଷ୍ଟର ହୋଇଗଲା। ତ ରେଜିଷ୍ଟର ହେଲା ପରେ ଆପଣ କ'ଣ କରିବେ ନା, ତ ତଳକୁ ବ୍ୟାକ୍ କରିନେବେ। ତ ପଛକୁ ବ୍ୟାକ୍ କଲା ପରେ ଆପଣ କ'ଣ ଲେଖିବ ମୁଁ କହିଦେଉଛି ପୁରା ଡିଟେଲ୍ସ। ତ ଆପଣ କ'ଣ କରିବେ ନା, ତଳକୁ ଆସିବେ, ଆଉ ଥରେ ବ୍ୟାକ୍କୁ ଆସିବେ, ଏଠାରେ ଆପଣ ଲଗ୍ଇନ୍ କରିବେ। ଆପଣ ଇମେଲ୍ ଆଡ଼ି ଏବଂ ମୋବାଇଲ୍ ନମ୍ବର ଯାହା ବି ଦେଇଥିବେ ତାହା ଦେଇକି ଆପଣ ଲଗ୍ଇନ୍ କରିନେବେ। ମୁଁ ଯେପରି ଲଗ୍ଇନ୍ କରୁଛି ପ୍ଲସ୍ର, ତ ଏଠାରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଆପ୍ଲିକେସନ୍ ଫର୍ମ ଯାହାକି ରେସିଡ଼େଣ୍ଟ ସାର୍ଟିଫିକେଟ୍ ପାଇଁ ଆପଣଙ୍କୁ ଆସିଯିବ, ଏଠାରେ ଲେଖା ହେଇଛି ମଧ୍ୟ ଆପଣ ଦେଖିପାରିବେ। ଏଠାରେ ଆପଣଙ୍କୁ ଯାହାକି ଆପଣ କ୍ଲିକ୍ କରିବେ, ଏଠାରେ ଆପଣଙ୍କର ଶ୍ରୀ କି ଶ୍ରୀମତୀ ଆପଣ ଯାହା ବି କ୍ଲିକ୍ କରିନେବେ। ତା'ପରେ ଏଠି ଆପଣଙ୍କ ନାମ ଦେବେ, ଏଠାରେ ଯାହାକି ନାମ ଆପଣ ଦେଖିପାରିବେ, ଆପ୍ଲିକେସନ୍ ଆପଣ ଯାହା ନାଁରେ ବାହାର କରିବେ ତାକୁ ନାମ ଦେବେ। ଏଠାରେ ଆପଣ ଫଟୋ ମାଗୁଛି, ତ ଏଠାରେ ଫଟୋ ଦେଇଦେବେ, ଆପଣ ଜେଣ୍ଡର ମେଲ୍ କି ଫିମେଲ୍, ତ ସେଠାରେ ଆପଣ ଦେଇଦେବେ। ଏଠାରେ ଆପଣଙ୍କୁ ଯାହା ବି ଅପସନ୍ ମାଗୁଛି, ମ୍ୟାରେଡ଼୍ କି ଅନମ୍ୟାରେଡ଼୍, ତାହା ଅପସନ୍ ଦେଇଦେବେ। ଏଜ୍ ଆପଣଙ୍କର ଦେବେ, ଆଧାର କାର୍ଡ଼ ଦେବେ, ଫାଦର୍ ନେମ୍ ଦେବେ, ମଦର୍ ନେମ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ଆଇ ଡ଼ି ଦେବେ। ଇମେଲ୍ ଆଇ ଡ଼ି ଦେଲା ପରେ ଏଠାରେ ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କର କ'ଣ, ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ୍, RI ଅଫିସ୍ କେଉଁଠି, ତ ଭିଲେଜ୍ ଯାହାକି ଏଠି ଠିକ୍ ମାରିଦେବେ, ତ ପୋଲିସ୍ ଷ୍ଟେସନ୍, ପୋଷ୍ଟ ଅଫିସ୍, ପିନ୍କୋଡ଼୍, ଏରା ଦେଇକି ଆପଣ ଯାହାକି ରେସିଡ଼େନ୍ସ ଆଡ୍ରେସ୍ ଆପଣ ଦେବେ ଏବଂ ଇୟର୍ ମନ୍ଥ ଦେଇଦେଲା ପରେ ଆପଣ ଗୋଟେ ଷ୍ଟେଟ୍ରେ ସବୁ ସିଲେକ୍ଟ କଲା ପରେ ଯାହାକି ତଳକୁ ଆସିବେ। ତ ତଳକୁ ଆସିଲା ପରେ ନର୍ମାଲ୍ ଜିନିଷ ଆପଣ ସିଲେକ୍ଟ କରିନେବେ। ତା'ପରେ ଆପଣ ତଳକୁ ଆସିଲା ପରେ, ତ ଏଠାରେ ତଳକୁ ପୁରା ତଳକୁ ଆସିବେ, ପ୍ରପୋଜ୍ରେ ଲେଖିବେ କି ଜବ୍ ପାଇଁ କି ଷ୍ଟଡି ପାଇଁ, ତ ଏଠାରେ ଆପଣ ଜବ୍ ପାଇଁ ଲେଖିଦେବେ କିମ୍ବା ଷ୍ଟଡି ପାଇଁ ଆପଣ ଯେଉଁଥିପାଇଁ ବାହାର କରିବେ, ତ ସେଥିପାଇଁ ଆପଣ କରିଦେବେ। ତ ସେଥିରେ କଲା ପରେ ଏଠାରେ ଏଗ୍ରି ଅପ୍ସନ୍ରେ କ୍ଲିକ୍ କରିବେ, ଏଠାରେ ଏଗ୍ରି ଅପ୍ସନ୍ ଠିକ୍ ମାର୍କ କରିବେ। ଠିକ୍ ମାର୍କ କଲା ପରେ ତଳକୁ ଆସିବେ, ତ ଏଠାରେ ତଳକୁ ଆସିଲେ କ୍ୟାପଚର୍ ଫିଲ୍ଅପ୍ କରିବେ। କ୍ୟାପଚର୍ ଫିଲ୍ଅପ୍ କଲେ ସବମିଟ୍ ଅପ୍ସନ୍ରେ ଯେପରି କ୍ଲିକ୍ କରୁଛନ୍ତି, ଏ ସବମିଟ୍ ଅପ୍ସନ୍ରେ ଆପଣଙ୍କୁ ଯାହାକି ଗୋଟେ PDF, ଯାହାକି PDFଟି ଡାଉନଲୋଡ଼୍ ହୋଇଯିବ, ସେ PDFରେ ଆପଣଙ୍କ ରେସିଡ଼େଣ୍ଟ ସାର୍ଟିଫିକେଟ୍ ମିଳିଯିବ ଏବଂ ସେଇ ରେସିଡ଼େଣ୍ଟ ସାର୍ଟିଫିକେଟ୍ ଆମେ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ଯାହାକି ଆପଣଙ୍କ କାମ ଯାହା ବି ଆପଣ କରିପାରିବେ। ତ ଏହି ତ ଆପଣଙ୍କ ପାଇଁ ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓକୁ ପସନ୍ଦ ଥିଲେ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିହାତି ଗୋଟିଏ ଗୋଟିଏ ଲାଇକ୍ ହିଁ କରନ୍ତୁ ଏବଂ ଅଧିକ କିଛି ଜାଣିବାର ଅଛି ତ କମେଣ୍ଟ କରନ୍ତୁ।